श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। छुआ को से पिला बेलर कथा एसबु तू अनिल मोर टिके भलो करी अनिल ना तो इच्छे मिलुनी कौन मिलुनी पिला पिला गोटे झियो सिंघाणी नाकि छिंडा कोस्ता साड़ी पिंधि घरे घरे आ मंदिर रे फुलो दउथला नई कूल जय आ मुझे बसुलु पाखे बस इड़ू साड़ू कथा होता आय मर्दल बजाइले से अनाड़ी भड़िया नाचुला जय को डाकुला छुआ गोसई बोली कि से तो बन भासीगला से थिला सखी सखी सानी झी केतकी केमती हबो जगन्नाथ केतेबेले काहाकु नै कोउठी थोइ दियंती से कथा कोन की कहि परिबो केई कोन जानिथिला कुर्म पाठकरे पढ़ुवा झी पद्मावती आज पुरस्तवरे थिबा जयदेव को स्त्री पराशर गोसई सबुठ बड़ कलाकार परा रत्न सिंहासन रे बसिचंती हट चमट विद्या तांकु ही जणा केही तांक पाख बसि परिबेनी सेई परा अघटना को घटना करिबारे धुरंधर अच्छा छाड़ से कथा कोड़े जाइथिले तमे दि जण नै माने से कथा कोन की माने ज्योतिष कहिला केतकीर कोड़े गोटे शनि मदास चली गोटे बड़ धरण कांगाली भोजन करदे तार इष्ट कटिज चकर तीर्थ में कांगाली मान सी महाप्रसाद पाछुड़ा गामुछा कौड़ी एसब दान कर शनि महाराज नाटा हूँ विश्वनाथ साधव मुझे शुणी लोकटा स्त्रैण लंपट आउ दुराचारी आउ गोटे विशेषण छाड़गल जयदेव गोसई से हूँ ता आखि आगे कौन सुंदरी नारी विपदमुक्त नुहंती विश्वनाथ साधवर आखि केतकी उपरे पड़ी से तो मु परीक्षा करने चाहूली एवं विभिकारी मो दल अच्छा ना ना से माने खाली भिक मगती मोपाई विभिन्न खबर भी संग्रह करती कौन है हटात गंभीर हो गल गंभीर हवाटा स्वाभाविक चुआ कुसी तमें से विषय किसी चिंता करानी यु कथा मुंडे पशिले तुम काव्य रचना आई पार तमें जान आस्ते आस्ते तुम ना लोक मुहर शुणा जा तुम गीत शुण्वाई मंदिर में लोक जमा होती बेले तुम्हें जदि अन्नमनस्क हो तो मो इच्छा पूरण हो पार मो स्वप्न भी सफल हो पार पराशर एबे तू जानिलु सखी जीए केतकी सीए हाँ किछि बुझिले आ किछि बुझि पालिनी जहा अबुझा रही गला मु परे बुझी देबी सखी ने ये कौन अरे खोली की देख मो पाई तू बहुत किछि करिछु सखी प्रतिदान रे मो पाखरु तू किछि भी पाइनु आज तते मोर एटा उपहार गीत गोविंद तम काव्य ना दे गीत गोविंद हाँ शेष है पंचम स्वर्ग पर्यंत जा शेष ही सारा परे बाकी तक देदेवी ये कौन
ତୁ କାନ୍ଦୁଛୁ? ଦୁଃଖରେ କାନ୍ଦୁନି କ ଝିଅ ଗୋସେଇ, ମୋର ଏତେ ଦିନର ସ୍ୱପ୍ନ ସଫଳ ହେଇଛି, ସେଇ ସୁଖରେ ମୋ ଆଖିରେ ଲୁହ ବୋହି ଯାଉଛି। ତୋର ଏଇ ଲୁହ ଜଣେ କବି ହିସାବରେ ମୋ ପାଇଁ ପ୍ରଥମ ପାଉଣା, କିନ୍ତୁ ଏତିକିରେ ଶେଷ ହେଇଗଲା ବୋଲି ତୁ ଭାବିବୁନି। କବିତା ଲେଖିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିନ୍ତା ମୋତେ ବ୍ୟତିବ୍ୟସ୍ତ କରିଦେଉଛି। ଜଣେ ଉତ୍କଳର କବି ଉତ୍କଳର ପାଣି ପବନରେ ବଢ଼ି ଯେଉଁ କାବ୍ୟ ଲେଖିବା ଆରମ୍ଭ କରିଛି, ତାକୁ ସଙ୍ଗୀତ ଆଉ ନୃତ୍ୟମୟ କରିବା ପାଇଁ ଆମର ନିଜସ୍ୱ ଏକ ନୃତ୍ୟ ପଦ୍ଧତି ଦରକାର। ନାଟ୍ୟଶାସ୍ତ୍ର ପଢ଼ି ଆଉ ଚିନ୍ତା କରି ମୁଁ ଗୋଟିଏ ନୂତନ ନୃତ୍ୟ ପଦ୍ଧତି ଆରମ୍ଭ କରିବାକୁ ଯାଉଛି, ଆଉ ଏ କାମ ତ ଜଣକ ଦେଇ ସମ୍ଭବ ହେବନି। ସେଥିପାଇଁ ପଦ୍ମାବତୀ ସହିତ ତୁ ବି ଭାଗ ନେବୁ। କିନ୍ତୁ କିନ୍ତୁ ମୁଁ ଶିଖିବି କେମିତି? ମୁଁ ଶିଖେଇବି। ତମେ ତମେ ଶିଖେଇବ କାଇଁ? ମୋର ପାରିବାପଣରେ ତୋର ସନ୍ଦେହ ଅଛି କି? ଛୁଆବେଳୁ ତମେ ହୁଏତ ସନ୍ଦେହ କରୁଥିଲ ଛୁଆ ଗୋସେଇ, ହେଲେ ମୋର କିଛି ସନ୍ଦେହ ନଥିଲା। ସଖି, ପ୍ରତିଦିନ ତ ସମ୍ଭବ ନୁହେଁ, ସୁବିଧା ପାଇଲା ମାତ୍ରେ ସନ୍ଧ୍ୟାରେ ମୁଁ ଆସିବି। ତମ ପାଦ ପଡ଼ିଲେ ମୋ ଘର ତୀର୍ଥ ହେଇଯିବ। ଛୁଆ ଗୋସେଇ, ମୁଁ ଜାଣିବି ପ୍ରଭୁ ଜଗନ୍ନାଥ ମୋତେ ବନ୍ୟାରୁ ଉଦ୍ଧାର କରିଥିଲେ, ତାର ନିଶ୍ଚୟ କିଛି କାରଣ ଥିଲା। ମୁଁ ଧନ୍ୟ ହେଇଯିବି ଛୁଆ ଗୋସେଇ, ମୁଁ ଧନ୍ୟ ହେଇଯିବି, ଧନ୍ୟ ହେଇଯିବି। କଣ କାଟିଲା? ନନ୍ଦ ଆପଣେ, ଓ ନନ୍ଦ ଆପଣେ, ଆସିବା ହୁଅନ୍ତୁ ମୁଦିରସ୍ତେ ଆପଣେ। ଏ ଗରିବ କୁଡ଼ିଆରେ କିପରି ପାଦ ପଡ଼ିଗଲା ମୁଦିରସ୍ତେ ଆପଣେ? ଗରିବ କୁଡ଼ିଆ ବାଟିଏ ନିଷ୍କର ନୈକୁଳିଆ ଜମି, ଚାରିଟି ଗ୍ରାମ, ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ଆନୁକୂଲ୍ୟରେ ମୁଣ୍ଡରେ ବନ୍ଧା ହୋଇଥିବା ରାଜକବିର ଶାଢ଼ୀ। ଆପଣ ଯଦି ଗରିବ ହୁଅନ୍ତି ତାହେଲେ ପୁରସ୍ତମରେ କେହି ଧନୀ ନାହାନ୍ତି ବୋଲି ମନେ କରିବାକୁ ହବ। ମୁଦିରସ୍ତଙ୍କ ପାଇଁ ପାନୀୟର ବ୍ୟବସ୍ଥା କର। ଆଜ୍ଞା। ରାଜକବି ମହାଶୟ, ଆପଣଙ୍କ ସହିତ ମୋର ଗୋଟେ ଗମ୍ଭୀର ପରାମର୍ଶ ଅଛି। କାହା ସମ୍ପର୍କରେ? ଆପଣଙ୍କ ସମ୍ପର୍କରେ। କହିବା ହୁଅନ୍ତୁ। ଆପଣ କେତେ ଦିନ ହେଇଗଲା ଦେଉଳକୁ ଯାଇନାହାନ୍ତି। କାହିଁକି, କ'ଣ କିଛି ଅସୁବିଧା ହେଇଛି? ଦେଉଳକୁ ଯେ ନିଶ୍ଚୟ ଯିବାର ହବ, ଏଭଳି ତ କିଛି ନିୟମ ନାହିଁ। ନା ନାହିଁ, ତେବେ ରାଜକବି ହିସାବରେ ଅନ୍ତତଃ ରାଜସଭାକୁ ତ ଯିବା ଉଚିତ। ଦେଖନ୍ତୁ, ପୁଣ୍ୟ ଶ୍ଳୋକ ମହାରାଜ ଚୋଡ଼ଗଙ୍ଗ ଦେବ ଆପଣଙ୍କୁ କେବଳ ଶାଢ଼ୀ ଶିରୂପା ଦେଇନଥିଲେ, କବି କଳ୍ପତରୁ ଉପାଧି ମଧ୍ୟ ଦେଇଥିଲେ। ପ୍ରକୃତରେ ଯାହା ଦେଖାଯାଉଛି, ଗତ ବର୍ଷକ ଭିତରେ କଳ୍ପତରୁ କବିତାର ପକ ଫଳଟେ ବି ତମେ ଦେଇନ। ସେଇ କଥା କହିବା ପାଇଁ ଆସିଥିଲେ। ଦେଖନ୍ତୁ ମୁଦିରସ୍ତ ମହାଶୟ, କବିତା ବୃକ୍ଷରେ ଫଳେ ନାହିଁ, ମନରୂପକ ନଦୀରେ ସେ ପ୍ରବାହିତ ହୁଏ। କିନ୍ତୁ ସେଇ ନଦୀଟି ଏବେ ଶୁଖିଲା ଯେ। ମୋର ମନେ ଅଛି ନନ୍ଦ ଆପଣେ, ମହାରାଜଙ୍କର ଏଇ ଉପାଧି ଦେବା ପୂର୍ବରୁ ଏବଂ ନିଷ୍କର ବାଟିଏ ସମ୍ପତ୍ତିକୁ ଭୋଗ କରିବା ପୂର୍ବରୁ ଆପଣ ଗୋଟିଏ କୁଡ଼ିଆ ଭିତରେ ବାସ କରୁଥିଲେ, ଆଉ ପ୍ରତିଦିନ ନହେଲେ ବି ଅନ୍ତତଃ ମାସକରେ ଗୋଟିଏ କବିତା ରାଜସଭାରେ ପାଠ କରାଯାଉଥିଲା। କ'ଣ କରିବି କୁହନ୍ତୁ, ବାଟିଏ ଚାଷଯୋଗ୍ୟ ସମ୍ପତ୍ତି, ଚାରୋଟି ଗ୍ରାମ, ଏସବୁର ବ୍ୟବସ୍ଥା ବୁଝୁ ବୁଝୁ ସମୟ କୋଉଠି ମିଳୁଛି ଯେ ମୁଁ କବିତା ଲେଖିବି? ଓହୋ, ବୁଝିଗଲି। କ'ଣ ବୁଝିଲେ? ସମ୍ପ୍ରତି ଆପଣ ସରସ୍ୱତୀଙ୍କୁ ତ୍ୟାଗ ପୂର୍ବକ ଏବେ ଲକ୍ଷ୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି, ବୁଝିଲେ ନନ୍ଦ ଆପଣେ? ଏ ଶାଢ଼ୀ ଶିରୋପା ଆପଣଙ୍କର ଆଉ ରହିବଟି? ଶୁଣନ୍ତୁ ଶୁଣନ୍ତୁ ମୁଦିରସ୍ତ ମହାଶୟ, ଏ ସମଗ୍ର ଉତ୍କଳରେ ମୋତେ ଛାଡ଼ିଦେଲେ ଆଉ କିଏ ଏମିତି ଯୋଗ୍ୟ କବି ଅଛି ଯେ ବର୍ତ୍ତମାନର ମହାରାଜ କାମାରନବ ଦେବ ତା ମୁଣ୍ଡରେ ପୁଣି ଶାଢ଼ୀ ସ୍ୱରୂପ ବାନ୍ଧିବେ? ସେହିପରି ଗୋଟେ ସୁନ୍ଦର ସ୍ୱପ୍ନରେ ବିଭୋର ହୋଇ ନାଭିରେ ତୈଳ ମର୍ଦ୍ଦନ ପୂର୍ବକ ଦୁଗ୍ଧ ଫେନ ନିବସ ଶଯ୍ୟାରେ ଶୋଇ ରୁହନ୍ତୁ କବି ମହାଶୟ। ଆପଣଙ୍କ କଥାର ଗୁଡ଼ ଅର୍ଥ କ'ଣ ମୁଁ ବୁଝିପାରିଲିନି,
କାରଣ ଆପଣ ଶ୍ରୀମନ୍ଦିର କେବେଠାରୁ ଯାଇନାହାନ୍ତି। ସେଇଠି ଦେଖିଲେ ଆପଣ ଜାଣିପାରନ୍ତେ କେନ୍ଦୁଲି ଶାସନ ନିବାସୀ ଜୟଦେବ ନାମକ ଏକ ଅର୍ବାଚୀନ ଯୁବକ ନିଜର ଯୁବତୀ ସ୍ତ୍ରୀକୁ ସାଙ୍ଗରେ ଧରି ଶ୍ରୀଜୀଉମାନଙ୍କ ସମ୍ମୁଖରେ ନର୍ତ୍ତନ ଏବଂ ଗାୟନ କରୁଛନ୍ତି। ଆଉ ଗୋଟିଏ କଥା ଜାଣିଛନ୍ତି କବି ମହାଶୟ, ନିଜେ ଜୟଦେବ କୁଆଡ଼େ ସେ ଗୀତଗୁଡ଼ିକୁ ରଚନା କରିଛନ୍ତି। ଦେଉଳର ସବୁ ସେବକମାନେ ତାଙ୍କର ପୃଷ୍ଠପୋଷକତା କରୁଛନ୍ତି, ଆଉ ତାଙ୍କର ଗାୟନକୁ ଶୁଣିବା ପାଇଁ ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। କିନ୍ତୁ ଆପଣ ଏଠି କେଶ ସଜ୍ଜାରେ ବ୍ୟସ୍ତ ଅଛନ୍ତି। ଛାଡ଼ନ୍ତୁ ହେ, ଏମିତି କେତେ କବି ଆସିଲେଣି ଆଉ ଗଲେଣି, କିନ୍ତୁ କବି କଳ୍ପତରୁ ସଦାଶିବ ନନ୍ଦ ଶର୍ମା ରାଜକବି ହିସାବରେ ରହିଛି ଆଉ ରହିଥିବ। ତାହେଲେ ଆପଣ ପୁଣ୍ୟଶ୍ଳୋକ ମହାରାଜ ଚୋଡ଼ଗଙ୍ଗ ଦେବ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଜ୍ୟେଷ୍ଠ ପୁତ୍ର କାମାନବ ଦେବଙ୍କୁ ଯୋଉ କଥା ସେ କହିଥିଲେ ତାହା ବୋଧେ ଆପଣ ଶୁଣିନାହାନ୍ତି। କ'ଣ କହିଥିଲେ? ସେ କହିଥିଲେ, ଉତ୍କଳ ଭିତରେ ମହାନ ମହାନ ଯୋଦ୍ଧା ଅଛନ୍ତି, ମହାନ ପ୍ରସ୍ତର ଶିଳ୍ପୀ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ଦିଗ୍ବିଜୟୀ କବି ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍କଳରେ ଦେଖା ଦେଇନାହାନ୍ତି। ୟାର ଅର୍ଥ କ'ଣ? ୟାର ଏକମାତ୍ର ଅର୍ଥ ହେଉଛି ମହାରାଜ ଚୋଡ଼ଗଙ୍ଗ ଦେବ ତାଙ୍କର ଜୀବଦଶାରେ ମଧ୍ୟ ଆପଣଙ୍କ ରଚନା ଉପରେ ସିଏ ସନ୍ତୁଷ୍ଟ ନଥିଲେ। ମିଥ୍ୟା ମିଥ୍ୟା ଘୋର ମିଥ୍ୟା। ସତ୍ୟ ମିଥ୍ୟାର ପ୍ରମାଣ ଆପଣ ପାଇଯିବେ ଶ୍ରୀମନ୍ଦିରକୁ ଗଲେ। ଆହୁରି ଗୋଟିଏ କଥା ଆପଣ ଶୁଣନ୍ତୁ, କାମାର୍ଣ୍ଣବ ଦେବ ଯଥାଶୀଘ୍ର ଗୋଟିଏ ବିରାଟ କବି ସମ୍ମିଳନୀର ଆୟୋଜନ କରୁଛନ୍ତି। ସମସ୍ତ କରଦ ରାଜା, ସମସ୍ତ ସାମନ୍ତ ଏବଂ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗଦାଧର ମୁଦିରସ୍ତ ମହାଶୟ, ଖଦ୍ୟତ ମାନେ କ'ଣ ଆପଣ ଜାଣନ୍ତି? ଜାଣେ, ଜୁଳୁ ଜୁଳିଆ ପୋକ। ଏକମାତ୍ର ଚନ୍ଦ୍ର କବି କଳ୍ପତରୁ ସଦାଶିବ, ସଦାଶିବ ନନ୍ଦ ଶର୍ମା ଉତ୍କଳର ଆକାଶରେ ଦୀପ୍ୟମାନ ହେଇ ଜଳୁଥିଲା ବେଳେ ଏଇ ଜ୍ୟୋତିରିଙ୍ଗଣ ପୋକମାନେ ତିଷ୍ଠିବେ କୋଉଠି? ଏମିତି କେତେ କବିମାନେ ଆସୁଥିବେ ଆଉ ଯାଉଥିବେ, କବି ସମ୍ମିଳନୀ ହଉଥିବ, କିନ୍ତୁ କିଛି ଫଳ ମିଳିବ ନାହିଁ। ଶୁଣନ୍ତୁ, ଆପଣ ମୋର ବନ୍ଧୁ ହେଇଥିବାରୁ କଥାଟା କ'ଣ ମୁଁ ଆପଣଙ୍କୁ କେବଳ ଚେତେଇଦେଲି, ତେଣିକି ଆପଣ କ'ଣ କରିବେ ଆଉ ନ କରିବେ ତା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୁଁ ଆସୁଛି, ନମସ୍କାର। କବି ଜୟଦେବ କୋଉଠୁ ଆସିଲା ଏ ଲୋକଟା? ସୁଦୃଶ୍ୟ ହଳ ହଳ ଧାରା ସୋଦରେ।
बंद करे सब बंद करे संगीत ये गीतर रचयिता तुम्हें आज्ञा हाँ ये तुम स्त्री हाँ पद्मावती तुम्हें जहाँ लिखि तार अर्थ तुम्हें निजे बुझिपार मो शब्दर आडंबर रे विश्वास करेनी महाशय भावनार गभीरतारे विश्वास करे की गभीरता है नियाती अश्लील भावर लेखा होई छे गीत पुनि जहाँ केबे मंदिर रे घटी नाही सही भोली घटना होउछि तम स्त्री रो नृत्य मु जा सुनिबा को पाइली तमे जने ब्राह्मण संतान निजर ब्राह्मणी स्त्री क्वाणी सानी संप्रदायर झियो मानक भणी मंदिर रे तमे नचौछ राजा को कान को कथाटा गले कोन हबो तमे भाबी पारुछ तल कंटा उपर कंटा दे तुमको हत्या करा जीव प्रभु जगन्नाथ जो रत्न सिंहासन रे विद्यमान तुम तांकर आगरे भली आदिरसात्मक गीत परिवेषण करुछ कहंती छतिशानी जोग नायक पाटजोशी महाशय कुआडे गले कुआडे गले कुआडे गले पाटजोशी महाशय मो एठी अछि कौन हला एठी गीत गाइबाकु आपणंकु अनुमति केमि देले अनुमति न देबार त कोनसी कारण नाही ता छोडा भक्तटिए कोउ भली भाबरे तार भगवानकु आराधना करिवो ताकु निर्धारण करिवा आमर काम नहे एइटा भक्तर निवेदन संगीतर अर्थ बुझि कथाबार्ता करचुंती ना मूर्खंक भली कहउचुंती अरे वैपो तू भाई बंगलटा के किरे एइ मु किए तुम मन मत जानिछ चिन्हिछ मते हां हो साड़ी सिरोपा दे चंती बोली महाराजंग पाखरे आपण होचंती कवि कल्प तरु जानतु राजसभा रे गाइबे एठी की काबो हो ओरेलो राज कविर माने नहि जे से केवल राजसभा रे गाइबो से प्रत्येक कवितार गति निर्धारण करिवो आ प्रत्येक कवि को से उपदेश दबो श्री जगन्नाथ